मनुष्य जीवन रे जदि किसी दान बड़ बोली कहबा ता हेउची शिक्षा दान। हाँ आज्ञा, शिक्षा दान हेउची जीवन रो मूल्यवान दान। अध्यापना और अध्ययन सदा सर्वदा जनहित रे लागी थे। सबुठ बड़ कथा हला विद्या आहरण एभली एक धन ताकू जिते बांटिले भी केवे सरे ना, बर आहुरी आहुरी समृद्ध होता है। तेब एमती जन व्यक्ति जे निज जीवन अधार अधिक समय शिक्षा दान कर बीते अनेक छात्र छात्री को भल मनीष कर गढ़ी तोली। से बलांगीर जिला दादन प्रवण अंचल कंटाबांजी के भी महाविद्यालय पूर्वतन अध्यक्ष सत्यव्रत मिश्र। तेरे आसतु एभली जन व्यक्तित्व जी अध्ययन और अध्यापना को निज जीवन व्रत बोली मणती कि समय कथा। सत्यव्रत मिश्र अवसरप्राप्त अध्यक्ष 28 फेब्रुआरी अवसर नहीं के भी कॉलेज कंठाबांजी प्रिंसिपाल हिसाब से रीडर इन कॉमर्स थी। सफलतार सह आपण अध्यापना दिगरे पाद दे अनेक छात्र को सुनागरिक भाव में गढ़ी तोली, तेणु आपण को कोशल प्रभाव परिवार पक्षर शुभेच्छा जनावु। धन्यवाद। आपण अध्यापना प्रति केमिति आकर्षित हेले जीवन रे? मु प्रथम रु पिला दिन रु गोटे सुवक्ता थी। मत लगला जे मोर जेहेतु गोटे वक्तव्य देवार गोटे स्पृहा रही, मुझे गोटे टीचर हेबि ताहले निश्चित भाव मोर क्लासरूम टीचिंग रे पिला मानन को आकर्षित करी पारिबि। एवं एटा गोटे शांतिर जीवन एवं से समय रे जो आत्मसंतोष मिले शिक्षकता रु ही मिली थाए बोली मोर गोटे धारणा थिला। तेणु मु 1985 August 12 कंठाबांजी वोकेशनल कॉलेज रे एक अध्यापक भाव रे जोग देथिलि। आपण क्यों क्यों महाविद्यालय रे अध्यापना करिसेंति? सीटा मोर सौभाग्य कि कौन मु कही परिबि नै केते दूर ता यथार्थ, किंतु 1985 फेब्रुआरी पर्यंत मु गोटिए कॉलेज रे ही अध्यापना करिछि दीर्घ 37 वर्ष 6 मास। अध्यापना काल रे मने रहि जाइथिबा भळे कोनोसी घटना उपरे आपण किछि कहंतो? अध्यापना जीवन रे देखंतु 37.5 वर्ष गोटे जीवन रो अधारु अधिक समय कहले अत्युक्ति हेबो नाही। केते जे घटना घटी तार किछि माने नाही। सबुठु जेते बेले कॉलेज रो प्रत्येक जेते बेले मु प्रिंसिपल नथिली मध्य सबु बेले क्लासरूम रे पाठ पढ़ा सहित मु एही कॉलेज रो प्रशासन सहित पूरा जड़ित थी। ग्रांटिनेट कथा कहंतु कॉलेज रो जो आमर भित्तिभूमि रही तार सुरक्षा कहतु तार उन्नति कहतु एवं अनेक छात्र जिते बड़े सफलता अर्जन करती से सब मोर सुखद अनुभूति। आज समय रे कॉलेज छात्र छात्री माने केउटी केमिति उद्भ्रांत होता देखा मिलूँ यहाँ को नहीं आपड़ कौन कह? निश्चित भाव वर्तमान जो वातावरण जो वेस्टर्न कल्चर शिकार होती यूथ मास स्टूडेंट मैंने तार प्रभाव सबुठ रही से प्रायतः दायी ए जो मोबाइल कल्चर, किंतु मु कहिबी गर्वर सहित कहिबी जे केभी कॉलेज रे मोर 37.5 वर्षर रहणी काल मध्यरे केबे भी गोटिए दिन छात्र अशांति हेइनाही, स्ट्राइक हेइनाही एवं छात्र शिक्षक संपर्क सबुबेले ठीक रहिछि। एवं आमे मु एवं मो सहित अन्य जो मोर सहकर्मी माने समस्ते छात्र छात्री मानक सहित आमर एमिती गोटे संपर्क रहे जे से माने केबे भी चिंता करंती नै जे कॉलेज कैंपस भितर कोनोसी विश्रुंखला करबा पई। तेणु एक शांत वातावरण रे एही महाविद्यालय रे पाठ पढ़ा चलीछि एवं अन्यान्य कार्यक्रम मध्य चलीछि। छात्र अशांति कौन आमे जानि पारि नै ए पर्यंत। अनेक दिन अध्यापना करबा परे केभी कॉलेज रे आपण अध्यक्ष रहितिले, अध्यक्ष पद संभाळबारे विशेष अनुभूति कौन सर? देखंतु टिके मते 2010 मु केवल युक्त 3 अध्यक्ष हेली। युक्त 2 अध्यक्ष मोर बड़ भाई नवीन महंती थिले, किंतु मोर गोटे सबुबेले अफसोस रही जाइथिला जे कॉलेज एते पुरुणा कॉलेज कंटाबांजी भली गोटे बड़ सहर रो कॉलेज किंतु ता तुलना रे भित्तिभूमि रे उन्नति हेइनथिला। तेणु 2010 मु जेतेबेले अध्यक्ष दायित्व नेली युक्त 3 किछि समय मते लागिला, किंतु एठी युक्त 3 साइंस खोलागला 2017 सेथिपाई भित्तिभूमि जहाँ दरकार थिला ताहा भी करा गला। तापरे 2018 पोस्ट ग्रेजुएशन इन कॉमर्स एंड ओडिया दुईटी फैकल्टी रे आमे दुईटी सब्जेक्ट रे आमे पोस्ट ग्रेजुएशन पाइलु जहाँकि
ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଗୋଟିଏ ଆଶ୍ଚର୍ଯ୍ୟର ଘଟଣା ଥିଲା ବୋଲି ସମସ୍ତ କଲେଜ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ ଯେ କଣ୍ଟାବାଞ୍ଜିରେ କେମିତି ପିଜି ଖୋଲିଲା। ସେହି ପ୍ରଚେଷ୍ଟା ମୁଁ କଲି ଆଉ ସବୁବେଳେ ରାଜନେତା ଯିଏ ବି ରହିଛନ୍ତି MLA କଣ୍ଟାବାଞ୍ଜିର ଏବଂ ଅନ୍ୟାନ୍ୟ ପ୍ରଶାସନର ସହଯୋଗ ମୁଁ ପାଇଆସିଛି, ଶିକ୍ଷା ବିଭାଗର କହନ୍ତୁ ସାଧାରଣ ପ୍ରଶାସନର କହନ୍ତୁ। ତାପରେ ଲକଡାଉନ ପିରିୟଡ଼ରେ ଏଇ ଯେଉଁ ଭିତ୍ତିଭୂମି ଜମି ବାଡ଼ି ଏସବୁରେ ଅନେକ ଅନଧିକାର ପ୍ରବେଶ ଚାଲି ଆରମ୍ଭ ହୋଇଯାଇଥିଲା, ତାର ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନର ସହଯୋଗ ନେଇ ମୁଁ ଏହି ସମଗ୍ର ଅଞ୍ଚଳକୁ ଗୋଟିଏ ବାଡ଼ା ନିର୍ମାଣ କରି ସୁରକ୍ଷିତ କରିପାରିଲି। ଆଉ ମୋର ଯେଉଁ କଲିଗ୍ସ ମାନେ ସବୁବେଳେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଥିଲେ, ତେଣୁ ମୋର ସବୁବେଳେ ମୋର ଛାତ୍ରଛାତ୍ରୀମାନେ ସବୁବେଳେ ମୋ ସାଙ୍ଗରେ ଜଡ଼ିତ ଥିଲେ, ତେଣୁ ମୋତେ ବହୁତ ସହଜ ଲାଗିଲା ଏଇ ଯେଉଁ ଅଧ୍ୟକ୍ଷ ପଦ ସମ୍ଭାଳି ଯୁକ୍ତ ଦୁଇରୁ ଆରମ୍ଭ କରି PG ପର୍ଯ୍ୟନ୍ତ 2000 ଉପରେ ଛାତ୍ରଛାତ୍ରୀ ଏବଂ 50 କର୍ମଚାରୀଙ୍କୁ ନେଇ ଗୋଟେ ଅନୁଷ୍ଠାନ ଚଳାଇବାଟା ସହଜ କଥା ନୁହେଁ, କିନ୍ତୁ ମୁଁ ସେମିତି କିଛି ବିଶେଷ ଅସୁବିଧା ଫେସ୍ କରିନାହିଁ। କାରଣ ମୋର ୱିଲ୍ ପାୱାର ବହୁତ ଷ୍ଟ୍ରଙ୍ଗ ଥିଲା ଏବଂ କୋପରେସନ୍ ଫ୍ରମ୍ ଅଲ୍ ଆଙ୍ଗେଲ୍ସ ମୋତେ ମିଳିଛି, ମୋର ସମ୍ପର୍କ ହିଁ ମୋତେ ଏସବୁ କରିବାର ସଫଳତା ଆଣିଦେଇଛି। ଅଧ୍ୟାପନା ଯୋଗୁଁ ଆପଣ କ'ଣ ପାଇଛନ୍ତି ଜୀବନରେ? ଅଧ୍ୟାପନା ପାଇଁ ପ୍ରଥମ କଥା ତ ମୁଁ ଯେଉଁଦିନ ରିଟାୟାର୍ଡ଼ କଲି 28 ଫେବୃଆରୀରେ, ଗୋଟିଏ ଆତ୍ମସନ୍ତୋଷ ଭରା ରିଟାୟାରମେଣ୍ଟ। ଅନେକ ଲୋକ ରିଟାୟାର୍ଡ଼ କଲାବେଳେ ଦୁଃଖ ପ୍ରକାଶ କରନ୍ତି, ଅନେକ ତାଙ୍କର କିଛି ଅଫସୋସ୍ ରହିଯାଏ, କିନ୍ତୁ ମୁଁ ଗୋଟିଏ ଆତ୍ମସନ୍ତୋଷପୂର୍ଣ୍ଣ ରିଟାୟାରମେଣ୍ଟ ନେଲି। ତାର କାରଣ ହେଉଛି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଭାରତ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି, ସଫଳତା ଅର୍ଜନ କରିଛନ୍ତି, ସେଇଟା ମୋର ଅଧ୍ୟାପନା ଜୀବନର ବହୁତ ବଡ଼ ଉପଲବ୍ଧି। ଦ୍ୱିତୀୟତଃ ଏହି କଲେଜର ଯେଉଁ ଭିତ୍ତିଭୂମିକୁ ସୁଦୃଢ଼ କରିପାରିଲି, ଗୋଟେ ଆକର୍ଷଣୀୟ ଏନ୍ଭାରମେଣ୍ଟ ଦେଇପାରିଲି, ସେଇଟା ଗୋଟେ ମୋର ଆତ୍ମସନ୍ତୋଷ। ତା ବାହାରେ ମୁଁ ଏକାଡେମିକ୍ସ ଲାଇନ୍ରେ ଯୁକ୍ତ ଦୁଇ କାଉନସିଲ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ନୋମିନେଟ୍ ହୋଇ ଯୁକ୍ତ ଦୁଇ କାଉନସିଲ୍ର 5 ପାଇଁ ମୁଁ ମେମ୍ବର ଥିଲି, ନୋମିନେଟେଡ଼୍ ବାଇ ଦି ଗଭର୍ଣ୍ଣମେଣ୍ଟ। ତାପରେ ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସିନେଟ୍ ସଭ୍ୟ ଥିଲି, ସେଇଟା ଇଲେକ୍ସନ୍ ହୁଏ ଏବଂ ସମସ୍ତ କଲେଜର ଟିଚର୍ସ ମାନେ ଭୋଟ୍ କରନ୍ତି, ସେଥିରେ ବି ମୁଁ ବିଜୟୀ ହୋଇ ସମ୍ବଲପୁର ୟୁନିଭର୍ସିଟିରେ ମୁଁ 5 ସିନେଟ୍ ସଭ୍ୟ ଭାବରେ ମୁଁ ଦେଇଛି ମୋର ଯୋଗଦାନ। ସେଠି ବହୁତ ରିଫର୍ମେଟିଭ୍ କାମ କରିଛି, ସେଇଟା ଗୁଡ଼ାକ ମୋର ସବୁ ସ୍ମୃତି ହୋଇ ରହିଯିବ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଛାତ୍ରଛାତ୍ରୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସମ୍ମାନ, ମୋର ସହକର୍ମୀମାନଙ୍କର ସହଯୋଗ ଏବଂ ମୋର ଯେଉଁ ପଢ଼େଇଥିବା ଛାତ୍ରଛାତ୍ରୀମାନଙ୍କର ସଫଳତା ହିଁ ମୋତେ ବଞ୍ଚିବା ପାଇଁ ରାହା ଦେଖାଇବ। ଆପଣଙ୍କର ଚାକିରି କାଳ ଏବେ ସମାପ୍ତ ହୋଇସାରିଛି ସାର୍, ଏହାପରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବରେ ମୁଁ ଆପଣ ଅନୁଭବ କରୁଥିବେ, ଦେଖୁଥିବେ, ମୋତେ ଜାଣିପାରୁଥିବେ ଯେ ମୁଁ ସକ୍ରିୟ ଅଛି। ସରକାରଙ୍କର ଯଦି 60 ନିୟମ ନଥାନ୍ତା ମୁଁ ଆଉ 5 ସମାନ ସ୍ପିରିଟ୍ରେ ସେହି ଉତ୍ସାହ ସେହି ଉଦ୍ଦୀପନାରେ ମୁଁ ପାଠ ବି ପଢ଼ିଥାନ୍ତି ଏବଂ ପ୍ରଶାସନର ଦାୟିତ୍ୱ ବି ମୁଁ ନେଇଥାନ୍ତି, କିନ୍ତୁ ବୟସ ତ ଗୋଟିଏ ମାପଦଣ୍ଡ, ତେଣୁ 60 ଯେତେବେଳେ ହେଲା ମୁଁ ଅବସର ନେଉଛି। କିନ୍ତୁ 27 ଆମ ରିଜିନାଲ୍ ଡାଇରେକ୍ଟର ଡକ୍ଟର ପ୍ରଭାବତୀ ଗୁରୁ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ସେ ଗୋଟେ ଉପଦେଶ ମୋତେ ଦେଇଥିଲେ ଯେ ସତ୍ୟ ସାର୍ ଆପଣ ଜଣେ ଭଲ ଶିକ୍ଷକ, ତେଣୁ ପର ପିଢ଼ିକୁ ଶିକ୍ଷାଦାନ ଦେବା ଗୋଟେ ବହୁତ ସୌଭାଗ୍ୟର କଥା, ତେଣୁ ଆପଣ ରିଟାୟାର୍ଡ଼ କଲାପରେ ଯେଉଁଠି ରହନ୍ତୁ ଯାହା ବି କରନ୍ତୁ କିନ୍ତୁ ଅଧ୍ୟାପନା ଆପଣ ଛାଡ଼ିବେ ନାହିଁ, ଆପଣ ଆପଣଙ୍କର ଶିକ୍ଷାଦାନ ବଜାୟ ରଖନ୍ତୁ। ଏବଂ ଦ୍ୱିତୀୟ କଥା ମୋତେ କହିଥିଲେ ଯେ ଆପଣ କିଛି ଲେଖାଲେଖି କରନ୍ତୁ, ଆପଣଙ୍କର ସେଇ ଯୋଗ୍ୟତା ରହିଛି, ଆପଣ ବିଭିନ୍ନ ଇଏରେ ଆପଣଙ୍କର ଲେଖାଲେଖି ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ୟୁ କ୍ୟାନ୍ ସର୍ଭ ଦି ୟୁଥ୍ ମାସ୍ ଆଣ୍ଡ ଦି ସର୍ଭ ଦି ସୋସାଇଟି ଆଣ୍ଡ ଫ୍ୟୁଚର୍ ଜେନେରେସନ୍। ମୁଁ ଭାବୁଛି ସେଇଟା ଗୋଟେ ଉଚିତ ଉପଦେଶ ଥିଲା ଏବଂ ତାକୁ ମୁଁ ଗ୍ରହଣ କରିବି। ସାର୍, ଆପଣଙ୍କ ମାନେ ଅଧ୍ୟାପନା ଜୀବନରେ ମାନେ ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିଛନ୍ତି, ଏମିତି କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଶୀର୍ଷରେ ପହଞ୍ଚିଛନ୍ତି, କ'ଣ କହିବେ ଆପଣ? ଦେଖନ୍ତୁ, ସବୁ ଛାତ୍ରଛାତ୍ରୀ ମୋ ପାଇଁ ସମାନ ଥିଲେ, ସମସ୍ତଙ୍କ ପାଇଁ ମୁଁ ସମାନ ପରିଶ୍ରମ ସମାନ ସହଯୋଗ କରିଛି, କିନ୍ତୁ କିଛି ଯେଉଁ ସଫଳତା ଶୀର୍ଷରେ ପହଞ୍ଚି ପାରିଲେ ସେଇଟା ଗୋଟେ ମୋ ପାଇଁ ବଡ଼ ଉପଲବ୍ଧି। ଯେମିତି ଅରବିନ୍ଦ ଅଗ୍ରୱାଲ ସର୍ବଭାରତୀୟ ସ୍ତରରେ 9th ରେ ସିଭିଲ୍ ସର୍ଭିସ୍ କ୍ଲିୟର୍ କଲେ,
ବର୍ତ୍ତମାନ ସେ ଓଡ଼ିଶା ପ୍ରଶାସନରେ ଅଛନ୍ତି ଏକ ଆଇଏଏସ୍ ଭାବରେ ଅରବିନ୍ଦ ଅଗ୍ରୱାଲ। ତାପରେ ଦେଖନ୍ତୁ ମୁଁ ଘରୋଇ ଟ୍ୟୁସନ୍ ବହୁତ କରୁଥିଲି, କାରଣ ଅନୁଦାନ ପାଇବାରେ ମୋର ବହୁତ ବିଳମ୍ବ ହୋଇଥିଲା, ତେଣୁ ଘରୋଇ ଟ୍ୟୁସନ୍ ବହୁତ କରୁଥିଲି। ଏବଂ ଘରୋଇ ଟ୍ୟୁସନ୍ କରିବା ଭିତରେ ମୋର ଛାତ୍ରଛାତ୍ରୀ ଭିତରେ ସାରିକା ଅଗ୍ରୱାଲ, ସାରିକା ଜୈନ, ନବଲ ଜୈନ, ଅରବିନ୍ଦ ବି ମୋ ପାଖରେ, ତ ଏଇମାନେ ଯେଉଁ ଆଇଆର୍ଏସ୍ କ୍ଲିୟର୍ କଲେ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ସେଇଟା ଗୋଟେ ବଡ଼ ଉପଲବ୍ଧି। ତାପରେ ଅତି କମ୍ରେ ଗୋଟେ ବାଣିଜ୍ୟ ବିଭାଗର ଅଧ୍ୟାପକ ହିସାବରେ ମୁଁ ଅତି କମ୍ରେ, ମୋର ମନେ ପଡ଼ୁନି, ଓମେନ୍ସ କଲେଜ ଆମ କଲେଜର ମିଶି ଯେଉଁମାନେ ମୋ ପାଖରେ ପଢ଼ିଛନ୍ତି 75 ପାଖାପାଖି ଚାର୍ଟେଡ଼୍ ଆକାଉଣ୍ଟାଣ୍ଟ ମୁଁ ତିଆରି କରିପାରିଛି। 15-20 ବ୍ୟାଙ୍କ ପିଓ ଅଛନ୍ତି, ଏବଂ ଓଡ଼ିଶା ସରକାରଙ୍କ ଚାକିରିରେ ତ ବହୁତ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ତପିରାମ ମାଝି ବର୍ତ୍ତମାନ ଯିଏ ଓଏସ୍, ସିନିୟର ଗ୍ରେଡ୍ ଓଏସ୍ ଅଛନ୍ତି, ଝାରସୁଗୁଡ଼ାରେ ସେ PD ଅଛନ୍ତି, ସେ ବି ଆମ କଲେଜର ଛାତ୍ର, ମୋ ସହିତ ତାଙ୍କର ବହୁତ ଭଲ ସମ୍ପର୍କ। ତ ଏଇମାନେ ହେଉଛନ୍ତି ମୋର ସଫଳତମ ଛାତ୍ରଛାତ୍ରୀ। ଏବଂ ଏପରି ଅନେକ ରାଜନୀତି କ୍ଷେତ୍ରରେ, ଯେମିତି ବର୍ତ୍ତମାନ NSE ଚେୟାରମ୍ୟାନ୍ ଅଛନ୍ତି ବରିଆମ ସିଂ ସାଲୁଜା, ସେ ବି ଆମର ଛାତ୍ର। ଏମିତି ପ୍ରତ୍ୟେକ ଫଳରେ, ଆଉ ଯେହେତୁ ମୁଁ ଗୋଟେ କମର୍ସ ବିଭାଗର ଅଧ୍ୟାପକ ଏବଂ କଣ୍ଟାବାଞ୍ଜି ଗୋଟେ ବାଣିଜ୍ୟିକ ସ୍ଥଳ, ମୋର ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ କୋଟି କୋଟି ଟଙ୍କାର ବ୍ୟାପାରକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ସେଇଟା ବି ଗୋଟେ ଆତ୍ମନିର୍ଭର ଭାରତକୁ ଯଦି ଦେଖିବା, ନିଜେ ସେଲ୍ଫ ଏମ୍ପ୍ଲୟଡ୍ ହେଇ, ଏଣ୍ଟରପ୍ରିନିୟର ହେଇ, ମୋଷ୍ଟ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ। ଏହିସବୁ ହିଁ ମୋର ଅନୁଭୂତି ଏବଂ ମୋ ପାଇଁ ସୁଖଦ ଘଟଣା। ଯେହେତୁ ଆପଣ KV କଲେଜରେ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଛନ୍ତି, ଛାତ୍ରଛାତ୍ରୀଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ? ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଛାତ୍ରଛାତ୍ରୀମାନଙ୍କୁ ମୋଟିଭେଟ୍ କରିକି ରଖିଥିଲି, କୌଣସି କାର୍ଯ୍ୟକ୍ରମ ବି ହେଉ, ମୋର ଗୋଟିଏ ଡାକରେ ସମଗ୍ର ଛାତ୍ରଛାତ୍ରୀ ମୋ ସହିତ ହାତ ମିଳେଇ ଆଗେଇ ଚାଲିଥିଲେ, ବିଶୃଙ୍ଖଳା ନଥିଲା। ଏବଂ ସେମାନେ ଯେଉଁ ଉତ୍ସାହରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ଏବଂ ଶୃଙ୍ଖଳା ଯେଉଁ ଏଇ କଲେଜରେ ରହିଛି, ମୁଁ ଏତିକି କହିବି ଯେ କଠିନ ପରିଶ୍ରମ ବିନା ସଫଳତା କେବେ ଆମ ହାତ ପାହାନ୍ତାକୁ ଆସେ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ଶୃଙ୍ଖଳା ନିଶ୍ଚିତ ଭାବରେ ସେମାନେ ବଜାୟ ରଖିବେ। ଦ୍ୱିତୀୟତଃ, କଠିନ ପରିଶ୍ରମ କରିବାର ଆବଶ୍ୟକତା, କାରଣ ଏଇଟା ହେଉଛି କମ୍ପିଟିଟିଭ୍ ଏଜ୍। ତ ଏଇ କମ୍ପିଟିଟିଭ୍ ଏଜ୍ରେ ସେମାନେ ଯଥେଷ୍ଟ ପରିଶ୍ରମ କରିବା ଦରକାର। ତ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେଉ, ଏହା ମୋ ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କ ଠାରେ ମୋର ପ୍ରାର୍ଥନା। ଏବଂ ଯେତେ ଏହି କଲେଜର ସଫଳ କାହାଣୀ ମୁଁ ଶୁଣୁଥିବି, ମୁଁ ହୁଏତ ମୋତେ ସେତିକି ବଞ୍ଚିବାର ଗୋଟିଏ ଯେଉଁ ଉତ୍ସାହ ମୋର ବଢ଼ି ବଢ଼ି ଚାଲିଥିବ, ହୁଏତ ମୁଁ ଅବସର ନେଇପାରେ, କିନ୍ତୁ କଲେଜ ମୋର, ସବୁଦିନ ମୋର, KV ପରିବାର ମୋର, ଏବଂ ମୋ ଦ୍ୱାରା ଯତ୍କିଞ୍ଚିତ ଯେତେବେଳେ ଯାହା ସାହାଯ୍ୟ ହେବ ମୁଁ ଏହି ଅନୁଷ୍ଠାନ ପାଇଁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।